ଡେଭଲପମେଣ୍ଟ କାଉନସିଲର କନସେପ୍ଟ ଆମେ ଆଣିଥିଲୁ, ସେଇଟାକୁ ସେମାନେ ଗୋଟେ ପ୍ରକାର ପାଣିଚିଆ କିମ୍ବା ଡାଇଲ୍ୟୁଟ୍ କଲା ଭଳିଆ ଉଦ୍ୟମ କରୁଥିବା ଭଳିଆ। ତ ତାର ପୃଷ୍ଠଭୂମି ଟିକେ ଆପଣଙ୍କୁ କହିବା ପାଇଁ ଆବଶ୍ୟକ ପଡ଼ୁଛି। କରିବା ପାଇଁ ଆପଣଙ୍କର ତଳ ସ୍ତରକୁ, ଜିଲ୍ଲା ସ୍ତରକୁ ହଉ କିମ୍ବା ବ୍ଲକ ସ୍ତରକୁ ଆପଣଙ୍କର ବିଭିନ୍ନ ସ୍କିମ୍ରୁ ଟଙ୍କା ଆସେ। ଆଜସୁ ପାର୍ଟିରୁ ଆମ ରାଜ୍ୟ ସଭାପତି ଆଲୋକ ବାସ୍କେ ଅଛନ୍ତି, ତାଙ୍କୁ ମୁଁ ନିମନ୍ତ୍ରଣ କରିବି ଟିକେ ଆଗରେ ଆସିକି ବସିବେ। ଆମର ପେସା ଗ୍ରାମ କୋଅର୍ଡିନେସନ କମିଟିର ଦୁଲାରାମ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିବି, ସେ ଆଗକୁ ଆସିକି ବସିବେ। ଏବଂ କପି ଆଉ ଯାହାକୁ ଦେବା କଥା କରି ସେଟା ଦିଆଯାଇପାରେ, ଗଭର୍ଣ୍ଣରକୁ ଦିଆଯାଇପାରେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଏବଂ ପଲିଟିକାଲ ଡୋମିନାନ୍ସ ବି ଦେଖନ୍ତୁ, ଏଠିକା ଆମକୁ ଦେଇ ଦେଉଛନ୍ତି। ରେଭିନ୍ୟୁ ମିନିଷ୍ଟର ଥିଲେ ଆପଣଙ୍କର ସୁଦାମ ମାଣ୍ଡି ଥିଲେ ରେଭିନ୍ୟୁ, ଯେଉଁଟା ସେ ଗତକୁ କହିଲେ। ୟା ପୂର୍ବରୁ ଦୁଇ ଦୁଇଟା ଖେଳ ମନ୍ତ୍ରୀ ଆମର ଏଠିକା ମୟୂରଭଞ୍ଜ ଜିଲ୍ଲାର ଥିଲେ। ଜଣେ ତ ମହାରାଜା ଥିଲେ ଆଉ ଜଣେ ତ ମାନେ ଆଦିବାସୀ ମହାରାଜା, ସେ ବି ବର୍ତ୍ତମାନ ରାଜନୀତି ଭାବରେ ହେଇଛନ୍ତି, ସେ ବି ଥିଲେ। ଏବଂ ସେ ଦୁଇ ଜଣ ଯାକ ଥାଇକି ମଧ୍ୟ ଏଇଠି ମିଟିଂ, ସେ ମହାରାଜା ଯେତେବେଳେ ଖେଳମନ୍ତ୍ରୀ ଥିଲେ ଏଇଠି ମିଟିଂ ମଧ୍ୟ କରିଛନ୍ତି, କଲେକ୍ଟର ମଧ୍ୟ ଥିଲେ, କ'ଣ ନା ଫୁଟବଲ ଏକାଡେମୀ କରିବେ, ଏବଂ ସେ ଜିନିଷ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ। ରେଭିନ୍ୟୁ ମିନିଷ୍ଟର କହିଲେ ଆମର ମୟୂରଭଞ୍ଜ ଜିଲ୍ଲାରେ ବହୁତ ହାମଲେଟ୍ ସବୁ ରହିଛି ଏବଂ ସେଇ ହାମଲେଟ୍ ଗୁଡ଼ାକ ଗୋଟେ ଗାଁ, ବିରାଟ ବିରାଟ ଗୋଟେ ଗାଁ ହେଇପାରିବ, କିନ୍ତୁ ପ୍ରପୋଜାଲ ଯାଇଛି ଏବଂ ସେ ପ୍ରପୋଜାଲ ଗୁଡ଼ାକ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତା ମାନେ ରେଭିନ୍ୟୁ ମିନିଷ୍ଟର ଥାଇକି ମଧ୍ୟ ଆମେ ଗୋଟେ ଗାଁକୁ ରେଭିନ୍ୟୁ କରିପାରିବା ନାହିଁ। ଆଉ କାହାକୁ କହିବା ଆଜ୍ଞା, କ'ଣଟା ହେଇଥାନ୍ତା? ବର୍ତ୍ତମାନ ଘଟଣାଟା ହେଉଛି ଆମ ନେତୃତ୍ୱର ଅଭାବ ଅଛି, ଆମର ନେତା କେହି ନାହାନ୍ତି ଏବଂ ଏଗୁଡ଼ାକ ଏମ୍ ଏଲ୍ ଏ ବି କୁହାଯାଇପାରେ, ତାଙ୍କୁ ମୁଁ ନେତା କହିପାରିବି ନାହିଁ। ଯେଉଁ ଫର୍ମରେ ହେଇଛି ଏଟାକୁ ମଧ୍ୟ ସେଟା ସେଇଭଳି କରିବାରେ କୌଣସି ଅସୁବିଧା ନାହିଁ, ଯଦି ସରକାର ଚାହିଁବେ ବା ଆମେ ଚାପ ସୃଷ୍ଟି କରି ସରକାରକୁ ସେତ କରେଇ ପାରିବା। କାହିଁକି ନା ଆମର ପୃଷ୍ଠଭୂମି ଏଇ ଦୁଇଟା ଯାକ ଜିଲ୍ଲାର ସେତ ପୃଷ୍ଠଭୂମି ରହିଛି, ଏମିତି ବି ଅଛି, ଡକୁମେଣ୍ଟାରୀ ମଧ୍ୟ ରହିଛି। ତେଣୁ ଆମେ ତା ଉପରେ ମଧ୍ୟ ଚିନ୍ତା ଭାବନା କରିକି, ଆଉ ଯଦି ସତରେ ପ୍ରକୃତରେ ଏଇ ଯେଉଁ ଆଜି ଯେଉଁ ମାନେ ଯେଉଁମାନେ ସବୁ ଆସିଛନ୍ତି, ତନ୍ମଧ୍ୟରୁ ଯେଉଁ ଭଣ୍ଡସେନା ବି ଆସିଛନ୍ତି, ସେଟା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଭଲ ତାର ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ପେସା ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ମଧ୍ୟ ଆକ୍ଟିଭିଟି ଡେ ବାଇ ଡେ ପ୍ରତିଦିନ ସେମାନେ ଚାଲୁ ରଖୁଛନ୍ତି। ତେଣୁ ଅନ୍ୟ ଯେଉଁମାନେ ବି ଆମେ ଅଛେ ସମସ୍ତଙ୍କୁ ଚିହ୍ନେନି କି ଜାଣିନି ବା ଯେଉଁମାନଙ୍କୁ ନ ଜାଣିଛି ବି ଠିକ୍ ଅଛି ଏବଂ ଜାଣିଥିବା ବି ଠିକ୍ ଅଛି। ତେଣୁ ସମସ୍ତେ ଯଦି ଆମେ ମିଳିତ ଭାବରେ ଏଇ ଯେଉଁ କହିଲି ନା ପାର୍ଟି ଜାତି ଊର୍ଦ୍ଧ୍ୱକୁ ଯାଇକି ମାଟିକୁ ଯଦି ଆମେ ଚିନ୍ତା କରିବା ଏବଂ ଆମେ ୟୁନାଇଟେଡ୍ ହେବା, ତାହେଲେ ସରକାର ମଧ୍ୟ କାଲିକା ଦିନରେ ମୁଣ୍ଡ ନୋଇବ ଏବଂ ଯେଉଁଥିରେ କି ଆମେ ସମସ୍ତେ ଯେଉଁଟାକି ସେ ବକ୍ତବ୍ୟ କହିଲେ ଯେ ଏଥିରେ କେବଳ ଯେ ସରକାରୀ ଲୋକ ରହିବା ଆବଶ୍ୟକତା ନାହିଁ, ଏଥିରେ ମାନେ ଏ ଯେଉଁ ବୋଡୋଲ୍ୟାଣ୍ଡଟା ସେଥିରେ ସମସ୍ତେ ରହିଛନ୍ତି, ସମସ୍ତେ ରହିବେ, ଜେନେରାଲ ବି ରହିବ, ଆଦିବାସୀ ରହିବ, ଅନ୍ୟାନ୍ୟ ସବୁ ମାନେ ଇଏ ବର୍ଗ ଲୋକ ରହିବେ, ସମସ୍ତଙ୍କୁ ନେଇକି ଏବଂ ସ୍ୱତନ୍ତ୍ର ଆର୍ଥିକ ମାନେ ବ୍ୟବସ୍ଥା ମଧ୍ୟ ରହିବ ଏବଂ ସେଇ ବ୍ୟବସ୍ଥା ଭିତରେ ଏମାନେ ହିଁ ସେ କେତେ ତାଙ୍କର ମାନେ ଅର୍ଥର ଆବଶ୍ୟକତା କେଉଁ କେଉଁଥିରେ କେତେ ଦରକାର, କେମିତି ଖର୍ଚ୍ଚ କରିବେ, କିନ୍ତୁ ରେସ୍ପନ୍ସିବଲ୍ ରହିବ ହିସାବ ଦେବା ପାଇଁ ଓଡ଼ିଶା ସରକାର ପାଇବ। ଆଜିକାର ଆପଣ ଦେଖନ୍ତୁ ଯେ ସରକାରଙ୍କ ଦ୍ୱାରା ଏକ ନିର୍ଦ୍ଦେଶନାମା ଜାରି ହେଲା ଯେ ସରକାର ଜାଗାକୁ ଯିଏ ଦଖଲ କରିଛି ସେ ଜବରଦଖଲକାରୀଙ୍କୁ ସବୁ ଉଚ୍ଛେଦ କରାଯାଉ। ମୁଁ ତ ବାରିପଦା ଟାଉନର ସ୍ଥିତିକୁ ଦେଖେ, ସେ କଲେକ୍ଟର ଅଫିସ ପଛପଟ ଯାଆନ୍ତୁ, ସେ ମାଇନିଂ କଲୋନୀ ଯାଆନ୍ତୁ କି ମୟୂରଭଞ୍ଜର ପ୍ରତିଟି ଜାଗାକୁ ଯାଆନ୍ତୁ, ଜମି ଦଖଲ ଅଛି, କିନ୍ତୁ ଜମିର କିସମ ଅଛି ଜଙ୍ଗଲ କିସମ, ଜମିର କିସମ ଅଛି ଆବାଦ ଯୋଗ୍ୟ ଅନାବାଦୀ। ଲ୍ୟାଣ୍ଡ ସେଟଲମେଣ୍ଟ କାହିଁକି ହେଇନି? ଯେଉଁଟାକି 10ଟାରୁ 9ଟା କରାଗଲା, ସେଥିରେ କ'ଣ ହେଲା, ଓଡ଼ିଶାର 34ଟା ଥିଲା ଆମର, ଏକ ମିନିଟ୍ ପ୍ଲିଜ୍, ଓଡ଼ିଶାରେ 34ଟା ଥିଲା ଆମର ଆଦିବାସୀ ପାଇଁ, 22ଟା ଥିଲା ଦଳିତ ପାଇଁ, 22ଟାରୁ 21ଟା କରିଥିଲେ କମିଶନ। ଆମର 33ଟା କରିଦେଲେ, 4ଟା କମିଥିଲା। ସେଇଠୁ ଆମେ ଦଳିତ ମାନଙ୍କର କରିପାରିଲୁ କେତେ? ଆମେ ହାଇକୋର୍ଟରେ ଗଲୁ, ସେଇ ଭଳିଆ କରି କରିପାରିଲୁ କେତେ? 24ଟା ହେଇଗଲା ଦଳିତଙ୍କର, ଆମର 32ଟା ହେଇଗଲା, 33ଟା ହେଇଗଲା। Now we lost one, that too my constituency, Bahalda. Supreme court ପର୍ଯ୍ୟନ୍ତ ଆମେ ଆଜ୍ଞା ଯାଇଛୁ। ସାମାଜିକ ରାଜନୀତିକ ଚିନ୍ତନକୁ ଆଗେ ରଖିକରି ସବୁବେଳେ ସବୁ ସ୍ତରରେ ମେମୋରାଣ୍ଡମ୍ ଦେଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମହୋଦୟ ବାରିପଦାକୁ ଆସିଥିଲେ, ଆମେ ଖୋଲାପତ୍ର ମାଧ୍ୟମରେ ବି ଅବଗତ କରେଇଥିଲୁ କି ଅଞ୍ଚଳ ରିଜନାଲ ଇମ୍ବାଲାନ୍ସେସର ପ୍ରୋବ୍ଲେମ୍ ଫେସ୍ କରୁଛି ଏବଂ ଏଇଟା ଟ୍ରେଡ଼ିସନାଲି କଲଚରାଲି ହେରିଟେଜ୍ ଯେଉଁଟା ଅଛି, ଏଠିକାର କଳା ସଂସ୍କୃତି ଏଠିକାର ସବୁଠୁ ଭିନ୍ନ ଅଛି ଏବଂ ସେଇ ଅନୁସାରରେ ଏଟାକୁ ଅଟୋନମାସ୍ କାଉନସିଲ୍ କଲା ଗଲେ ବହୁତ ଭଲ ହେବ। ଯାହା ହଉ, ଧୀରେ ଧୀରେ ସରକାର ମାନେ ବିଗତ ସରକାର ବି ଗୋଟେ ବିଲ୍ ଆଣିଥିଲେ, ନାମବାବୁ ଯେଉଁଟା କହୁଥିଲେ ଡେଭଲପମେଣ୍ଟ କାଉନସିଲ୍। ତ ଡେଭଲପମେଣ୍ଟ କାଉନସିଲ୍ରେ ଆପଣମାନେ ଦେଖୁଛନ୍ତି, ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କାଉନସିଲ୍ ତାର ରେଜଲ୍ଟ ଜିରୋ ଅଛି। ଏଠିକାର ଲୋକଙ୍କର କୌଣସି ମାନେ ଭଲ ହେଇପାରିବ ନାହିଁ। ତ ଆମେ ଯେତେବେଳେ ରାଜନୈତିକ ଭାବରେ ମୋହନ ସରକାର ଏଇ ବିଲ୍ଟାକୁ, ଏଇ ପ୍ରପୋଜାଲଟାକୁ ଆଣିଛି, ତ ଆମେମାନଙ୍କୁ ବି ଏଠିକାର ଇଣ୍ଟେଲେକ୍ଚୁଆଲ ଏବଂ ସକ୍ଷମ ନାଗରିକମାନଙ୍କୁ ପଲିଟିକାଲି ଭାବରେ ଏଟାକୁ ଫେସ୍ କରିବା ଦରକାର। କାରଣ ଦେଖନ୍ତୁ, ଗେଜେଟ୍ ନୋଟିଫିକେସନ୍ ତ ହେଇନି, କିନ୍ତୁ ଶୁଣାଶୁଣି ଓଡ଼ିଶାରେ ସେମାନେ 4ଟା କାଉନସିଲ୍ ତିଆରି କରିବା ପାଇଁ ଚେଷ୍ଟା କରୁଛି। ତ ଏଇ ପରିପ୍ରେକ୍ଷ୍ୟରେ ସେମାନଙ୍କର ଗୋଟେ ନୂଆ ଚିନ୍ତାଧାରା, ନୂଆ ରାଜନୀତି ପରିପ୍ରେକ୍ଷ୍ୟ ଆଣିକରି ଏଠିକାର ଯେଉଁ ଫଣ୍ଡସ୍ ଅଛି, ସବୁ ବଜେଟ୍ ଅଛି, ସେଟାକୁ ୟୁଟିଲାଇଜ୍ କରିବେ ତାଙ୍କର ଓନ୍ ଇଣ୍ଟରେଷ୍ଟ ପାଇଁ। ଯେଉଁଟା ବିଗତ ସରକାର ଆପଣ SDC ଦେଖିଥିଲେ, ସେଠି ବି ସେଇ ପ୍ରୋବ୍ଲେମ୍ ହେଲା। SDC ମଧ୍ୟ ଆଦିବାସୀ ଲୋକଙ୍କର ବିକାଶ କରିବାରେ ରାଜନୀତିକ, ସାମାଜିକ, ଧାର୍ମିକ କୌଣସି ଜିନିଷରେ ଫେଲିୟର ହେଲେ। ଆପଣ ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ କି ଯେଉଁ କୌଣସି ଜିଲ୍ଲାରେ ସେମାନେ ଯେ ଜାହିର ଆମର ଧାର୍ମିକ ସ୍ଥାନ ସେଗୁଡ଼ାକ ବି ନାମକରଣ ଚେଞ୍ଜ କଲେ। ନାମକରଣ ଚେଞ୍ଜ କରିବା କୌଣସି ଜାତି ଧର୍ମକୁ ଆଘାତ କରିବା ସମାନ ଅଛି। ତେଣୁକରି ଯାହା ବିଗତ ଉଦାହରଣ ଅଛି ସରକାରର ପରିପ୍ରେକ୍ଷୀରେ, ସେଗୁଡ଼ା ଏଠିକାର ଲୋକ ଏଠିକାର ସେଣ୍ଟିମେଣ୍ଟ ସଙ୍ଗରେ ଠିକ୍ ଭାବରେ ଓତପ୍ରୋତ ଜଡ଼ିତ ହେଇପାରୁନି। ତ ସେଇ ଦୃଷ୍ଟିକୋଣରେ ଆମେ ଆମର ଡିମାଣ୍ଡଟାକୁ ଯେ ଅଟୋନମସ୍ କାଉନସିଲ୍ ଆଡ଼େ ଯଦି ଆମେ ଷ୍ଟାର୍ଟିଂରୁ ନେଇଗଲେ, ମୁଁ ଭାବୁଛି ବହୁତ ବକ୍ତାମାନେ ଆଜି ଏଇ ଡିବେଟ୍ ମାଧ୍ୟମରେ ତାଙ୍କର ତାଙ୍କର ବକ୍ତବ୍ୟ ପ୍ରକାଶ କରିଛନ୍ତି ଏବଂ ସେଇ ପ୍ରକାଶରେ ଯେମିତି ଆମର ଯେ ଶ୍ରୀଧର ଭାଇ କହୁଥିଲେ, ସେ କନଫ୍ୟୁଜ୍ ହେଇଗଲେ କି ଯଦି ଏମିତି ହେଲେ ଆମର ଏଟା ହେଇଗଲା, ମାନେ ଆମର ଯେଉଁ ଫିଫ୍ଥ ସିଡ୍ୟୁଲ୍ ଅଛି ସେଟାରୁ ଇଏ ହରିଜନକୁ ଆଘାତ ହେବ। ତ ସେଇ ଜିନିଷ ଆଦିବାସୀମାନେ 75 ବର୍ଷ ହେଇଗଲେ ସେମାନେ ଡରରେ ଅଛନ୍ତି, ସେମାନେ ଆକ୍ରାନ୍ତ ଅଛନ୍ତି। କାରଣ ଆଜି ପର୍ଯ୍ୟନ୍ତ ଯେ ସରକାର ଆସିଛି, କେହି ବି ଏମାନଙ୍କର ମାନେ ସ୍ପିରିଚୁଆଲ କି ଯେଉଁଟା ସ୍ପିରିଟ୍ ଅଛି ଡେଭଲପମେଣ୍ଟର, ସେଇ ସ୍ପିରିଟ୍ଟାରେ ସେମାନେ ଡେଭଲପ୍ କରିନାହାନ୍ତି। ହେଲେ ସିକ୍ସ ସିଡ୍ୟୁଲ୍ ହେଲେ ନର୍ଥ ଇଷ୍ଟରେ ଦେଖନ୍ତୁ, ଯେଉଁମାନେ ଲୋକ ଇଣ୍ଡଷ୍ଟ୍ରି ସେଠି ବସଉଛନ୍, ସେମାନେ 15 ଇୟର୍ ଟ୍ୟାକ୍ସ ରିବେଟ୍ ପାଉଛନ୍। ଆପଣ ଷ୍ଟଡି କରିବେ ତ ଏଗୁଡ଼ା ବହୁତ କିଛି ବେନିଫିଟ୍ ଅଛି। ଏବଂ ଏ ଭାଇ ଯେ କହୁଥିଲେ ଯେ ପେସାର ଆମର ଭଲ ଭାବରେ ହେଇପାରୁନି, ଷ୍ଟେଟ୍ ୱିଦିନ୍ ଷ୍ଟେଟ୍ କନସେପ୍ଟରେ ମିନି ସେଠି ଆସେମ୍ବଲି ହେବ, ମିନି ଆସେମ୍ବଲିରେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେବେ। ଏଠି ଲାଟ ସାହେବ আর ଅଫିସର ବ୍ୟୁରୋକ୍ରେଟ୍ ଶାସନ ଚାଲିବ ନାହିଁ। ଆମର ଲୋକ ଦ୍ୱାରା ଆମର ଶାସନ ହେବ ଏବଂ ସେଣ୍ଟ୍ରାଲର ଯେଉଁ ଫଣ୍ଡ ଆସିବେ, ସେଟାରେ ବହୁତ ମାନେ ଅଲରାଉଣ୍ଡ ଡେଭଲପ୍ ହେଇପାରିବ ଏବଂ ଯାହା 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 ପ୍ରୋବ୍ଲେମ୍ ଅଛି, ଯାହା ଯାହା ଡିଫରେନ୍ସେସ୍ ଅଛି ବିଭିନ୍ନ ଜାତି ଧର୍ମ ଲୋକର, ସେଇ ଜିନିଷ ବି ଆମେ ସେଠି ମାନେ ସେଟାକୁ ସଲ୍ୟୁସନ୍ ପାଇପାରିବା। କହୁଛି ଇଏ ବିଲ୍ଟାକୁ ସରକାର ଚିନ୍ତା କରିଛି, ସେମିତି ନବୀନ ପଟ୍ଟନାୟକ ହଠାତ୍ ଚିନ୍ତା କଲେ, ବିନା ମେମୋରାଣ୍ଡମ୍, ବିନା ଇଏରେ ଡେଭଲପମେଣ୍ଟ କାଉନସିଲ୍ ନାମରେ ପ୍ରଥମ ଆରମ୍ଭ କଲେ। ଆଦିବାସୀ ବିକାଶ ପରିଷଦ, ସେଟାକୁ ସ୍ପେଶାଲ ଡେଭଲପମେଣ୍ଟ ପରବର୍ତ୍ତୀ ସମୟରେ କରିଦେଲେ। କିନ୍ତୁ ଏଇରକମ ଏମାନେ ବି ଗୋଟେ ଚଲେଇଛି, ଏଟା ଏଠିକାର ଲୋକ ପାଇଁ ବିଶେଷ କିଛି ମାନେ ପ୍ରଭାବ ପକାଇବନି ବୋଲି ମୁଁ ଭାବୁଛି। ଏବଂ ଏଟାକୁ ସମସ୍ତେ ଯଦି ଅଟୋନମସ୍ ଆଡ଼େ ଆମେ ଚାହିଁବା, ତ ନିଶ୍ଚିତ ରୂପରେ ଏଇ ଅଞ୍ଚଳର ବିକାଶ ହେଇପାରିବ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି। ଏଠି ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ। ଟିକେ ଯୋଗାଯୋଗ ରଖିବା ମୁଁ ମଧ୍ୟ ରଖିଛି ମାନେ କେଇଜଣ ଲୋକଙ୍କ ସହିତ ସେଠି ମଧ୍ୟ ଏଗୁଡ଼ାକ ଏଠିକାର କରାଯିବ। ଆଉ ମୁଖ୍ୟ ଭାବରେ ଷ୍ଟେକ୍ ହୋଲ୍ଡର ହିସାବରେ ଯେଉଁମାନେ 2000 ମାନେ ଚତୁର୍ଦ୍ଦଶ ବିଧାନସଭାରେ ଯେଉଁମାନେ ବିଧାୟକ ଥିଲେ 2ଟା ଜିଲ୍ଲାର ସମସ୍ତଙ୍କୁ ସେଠି ଦସ୍ତଖତ କରିକି ଟାଣି କରିକି ଆମେ ସେତେବେଳଟା ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଆଜି କେତେ ଜଣ ଚାହୁଁଛନ୍ତି? ଅର୍ଜୁନ ବାବୁ ବି କହିଲେ ସକାଳେ ସୁଧା ବାବୁ ପାଖରେ ଯାଇଥିଲେ, ସେ ମଧ୍ୟ କହୁଛନ୍ତି ଦଳର ପାରମିଶନ ଆଣି ତାପରେ ଯାଇକି ଯାଇପାରିବେ। କିନ୍ତୁ ସେଟା ଦଳର ପାରମିଶନ ନ ଦେବ ସେଟା କିଛି ଅଛି କି? ମାନେ ଗୋଟେ ଗୋଟେ ଦଳରେ ଥାଇକି, ବିଜେଡି ଦଳରେ ଥାଇକି ଉତ୍ତର ଓଡ଼ିଶାରେ ସ୍ୱତନ୍ତ୍ର ପରିଷଦ ନେଇକି ମୁଁ ଲବି କରୁଥିଲି। ତାହେଲେ ହେଲା ଆମେ 11 ପ୍ଲସ୍ ଜଣେ ନିମନ୍ତ୍ରିତ ସଦସ୍ୟ ଜଣେ ମେମୋରାଣ୍ଡମଟା ଆମେ ଇଏ କରିବା। ଏଇ ଯେଉଁ ପ୍ରସ୍ତାବଟା ଆମେ ଲେଖିଲେ ସେଇ ଆଧାରରେ ମେମୋରାଣ୍ଡମଟା ତିଆରି କରିବା। ତିଆରି କରିକି ପରଦିନ ହୁଏତ ପରଦିନ ସୁଦ୍ଧା ଆମେ ମେମୋରାଣ୍ଡମଟା ପ୍ରଥମ ପର୍ଯ୍ୟାୟର ମେମୋରାଣ୍ଡମଟା ଆଜି ଆଜି ଯେଉଁଟା ବୈଠକଟା ହେଲା।